ଜୁହାର ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଆଜିଠୁ 20 ବରଷ ତଲେ ଗଦ୍ଦାର ପାକିସ୍ତାନର ନାପାକ ଚାଲ ଲାଗି ଆମର ଦେଶକେ କାରଗିଲ ଯୁଦ୍ଧ ଦେଖବାର୍କେ ପଡ଼ିଲା। ସେ ଯୁଦ୍ଧ 60 ଦିନ ଚାଲିଥିଲା ଆଉ ଆମର 529 ବୀର ଯବାନ ଶହୀଦ ହୋଇଯାଇଥିଲେ। ସେହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆଜି ବରପାଲିର ଏକ୍ ସର୍ଭିସମ୍ୟାନ୍ ସଂଘର ଆହ୍ୱାନ କ୍ରମେ ବରପାଲିର ବିଭିନ୍ନ ଅନୁଷ୍ଠାନ ଏବଂ ସଂଘଙ୍କ ସମ୍ମିଳିତ କ୍ୟାଣ୍ଡଲ ରେଲି ବାହାର କରାଯାଇଥିଲା। ରେଲିର ଆରମ୍ଭ ସ୍ଥାନୀୟ ଗଙ୍ଗାଧର କ୍ଲବ୍ରୁ ବାହାରି କରି ବସ୍ଷ୍ଟାଣ୍ଡ ଗାନ୍ଧୀ ଛକ ଦେଇକରି ଶ୍ୟାମା ଛକ ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ଭାରତୀ ପଟ୍ଟନାୟକ ମାର୍ଗରେ ସମାପନ ହେଲା। ଉକ୍ତ ଜାଗାରେ କାରଗିଲ ଯୁଦ୍ଧ ଉପରେ ଆଲୋକପାତ କରାଗଲା। ଆସୁନ୍ ଦେଖମା ଉକ୍ତ ଶୁଭ ମୁହୂର୍ତ୍ତର କେତେଟା ପ୍ରମୁଖ ଅଂଶ ଆଉ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କର୍ମା। ଧନ୍ୟବାଦ। ଜୁହାର। ଗତ 20 ବର୍ଷ ଆଗରୁ ଆମେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆମର ଶାନ୍ତିପ୍ରିୟ ଭାରତବର୍ଷ ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସାଙ୍ଗେ ସୁସମ୍ପର୍କ ରହୁ ପଡ଼ୋଶୀ। କାରଣ ବାଜପେୟୀ ଗୋଟେ କଥା କହିଥିଲେ, ସବୁ ବଦଲା ଯାଇପାରେ, ପଡ଼ୋଶୀ ବଦଲା ଯାଇନପାରେ। ଏବଂ ପଡ଼ୋଶୀ ଯେହେତୁ ଆମକୁ ବଦଲେଇ ନପାରୁ, ସେମାନେ ଠିକ୍ ରାସ୍ତାରେ ଯାଉନ୍ ବୋଲିକିରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସେ ସମୟରେ ପ୍ରୟାସ କରିଥିଲେ। ଏବଂ ଲାହୋର ବସ୍ ଚାଲୁ କଲେ, ପାକିସ୍ତାନ ସାଙ୍ଗେ ସୁସମ୍ପର୍କ ରଖବାର ପ୍ରୟାସ କଲେ। ପାକିସ୍ତାନ ସେ ସମୟରେ ଏ ଶାନ୍ତି ପ୍ରୟାସ ଚାଲୁଥିଲା ସମୟରେ ତାର ସୈନ୍ୟ ପଠାଇ ନେଇକିରି ଗୁପ୍ତ ଭାବରେ ଭାରତବର୍ଷରେ ଆମର ଜାମ୍ମୁ କାଶ୍ମୀରର କାରଗିଲ ଏରିଆରେ ଯାଇକିରି ତାର ସୈନ୍ୟ ପଠାଇ ଦେଇକିରି ଭାରତର ଅଜାଣତରେ ଯୁଦ୍ଧ ଘୋଷଣା କରିଲା। ଏବଂ ତତ୍କାଳୀ ସାଙ୍ଗେ ସାଙ୍ଗ ବୌଚକେ ପୂର୍ଣ୍ଣ ଛୁଟ ଦେଇକିରି ସରକାର ଦୃଢ଼ ପଦକ୍ଷେପ ନେଲେ। ଏବଂ ପାକିସ୍ତାନର ନାପାକ ଯେନ୍ ଉଦ୍ୟମ ଥିଲା ସେଟା ତାପରେ 3 ନମ୍ବର ଥର ଏଇଟା ଭାରତବର୍ଷନୁ ସେ ପରାସ୍ତ ହେଲା। ଏବଂ ଯାହା ବି ହଉ, ଆଜି ଯାର ବୟସ 20 ବର୍ଷ ହେଇଛେ, ସେ ତାକେ କାରଗିଲ ବୋଇଲେ ଗୋଟେ ଇତିହାସ ହେବା, ଏବଂ କାରଗିଲ ବୋଇଲେ ତାହାକେ ବହିତି ପଢ଼ା ପଡ଼୍ବା। ଆମେ ଯେନ୍ ମାନେ ସେ ସମୟର ସମସାମୟିକ ଲୋକ ଅଛୁ, ଇ ଯେନ୍ ଆଜି ଯେନ୍ ପରମ୍ପରାଟେ ଏଇଟା ଆମେ, ମୁଇଁ ତ ରିଟାୟାର୍ଡ଼ ଆମର ଫୌଜି ଭାଇମାନଙ୍କୁ ବି ଦେଖୁଛେ, ଏବଂ ଆମ ଜନତାକୁ ଦେଖୁଛେ, ବରପାଲିର ବରିଷ୍ଠ ନାଗରିକମାନଙ୍କୁ ବି ଦେଖୁଛେ। ଇ ପରମ୍ପରାଟା ଆମେ ଆମର ଯେନ୍ମାନେ ଶହୀଦ ହେଇଛନ୍ ସେମାନଙ୍କୁ ଆମେ ଅନ୍ତର୍ ଭିତରୁ କୃତଜ୍ଞତା ଜଣାମା,
ଆଜି ସେମାନେ ଶହୀଦ ହେଇଛନ୍ ବୋଲିକିରି ଆଜି ମାନେ ଆମେ ରାସ୍ତାରେ ବୁଲି ପାରୁଛୁ, ନହେଲେ ପାକିସ୍ତାନର ଯେନ୍ ଅବସ୍ଥା ସେମାନେ ଯେକୌଣସି ସ୍ତରକେ ପହଞ୍ଚି ଯାଇଥିବେ। ତାତ୍କାଳିକ ସରକାର, ଜନସାଧାରଣ ଏବଂ ଆମର କାରଗିଲରେ ପରୋକ୍ଷ ପ୍ରତ୍ୟକ୍ଷରେ ଭାଗ ନେଇଥିବାର ଏବଂ ଉତ୍ସାହୀ କରିଥିବା ଏବଂ ସେ ସମୟର ଟିଭି ମିଡ଼ିଆ ବି ଦେଶର ଏକତା ଲାଗି ଯେନ୍ ବ୍ରତ ପାଳନ କରିଥିଲେ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ଯେନ୍ ତାକତ ଦେଖାଇଥିଲେ, ସମସ୍ତଙ୍କୁ ଆମେ ଏଥିରେ କୃତଜ୍ଞତା ଜଣାଇକିରି ଇ ପରମ୍ପରାଟା ଆମର ଆଗାମୀ ପିଢ଼ିକେ ଆମେ ସଚେତନ ରଖବାର୍ ଲାଗି ଯେ ପାକିସ୍ତାନ ଆମର ପଡ଼ୋଶୀ ଦେଶ, ଗୋଟେ ଧୋକାବାଜ ଦେଶ ହେ, ଇଏ କେଭେ ନାଇଁ ସୁଧୁରେ। ଇତାର ଲାଗି ଆର୍ମି ଠାନୁ ଆରମ୍ଭ କରିକିରି ସରକାର ଠାନୁ ଆମ ଜନତା ତକ ସବୁବେଳେ ସଚେତ ହେଇକିରି ରହିବାର ବାର୍ତ୍ତା ଦେବାର୍ ଲାଗି ଆମେ ପ୍ରତିବର୍ଷ ଇଟାକେ ଆମେ କରବାର ଜରୁରୀ ଅଛେ। ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ଆୟୋଜନ କରିଛନ୍, ବିଶେଷ କରି ଆମର ରିଟାୟାର୍ଡ଼ ଫୌଜି ଭାଇମାନଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଏ ପରମ୍ପରାଟା ଆଗାମୀ ଦିନରେ ବିଜୟ ବଜାୟ ରଖିକିରି କାରଗିଲରେ ଶହୀଦ ହୋଇଥିବା ଆମର ଯବାନ ଭାଇମାନଙ୍କୁ ଆମେ ହୃଦୟର ସହିତ ଭେଟରେ ସେଲ୍ୟୁଟ୍ କରିକିରି ତାଙ୍କର ଆତ୍ମାକେ ସଦ୍ଗତି ଲାଗି ଆମେ ପ୍ରାର୍ଥନା। ମାତା କି କାରଗିଲ ଦିବସ ଜିନ୍ଦାବାଦ, କାରଗିଲ ଦିବସ ଜିନ୍ଦାବାଦ, ଭାରତ ମାତା କି ଜୟ ଜବାନ ଜୟ କିସାନ ଜୟ ଜବାନ ଜୟ କିସାନ। ସଭାପତି ଏବଂ ବର୍ପାଣୀର ଅବସରପ୍ରାପ୍ତ ସୈନିକ ତଥା ସଚେତନ ନାଗରିକ ବନ୍ଧୁଗଣ, ଲାହୋର ଚୁକ୍ତି ଯେତେବେଳେ ବିଫଳ ହେଲା ପାକିସ୍ତାନ ସହିତ, ତାପରେ ଲାହୋର ତରଫରୁ ବା ପାକିସ୍ତାନ ତରଫରୁ ମୁଜାହିଦିନମାନଙ୍କୁ ବ୍ୟାପକ ପରିମାଣରେ ଅଣ୍ଡରଗ୍ରାଉଣ୍ଡରେ ମୁତୟନ କରାଗଲା ଏବଂ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରାଗଲା। ଭାରତର ଅର୍ଥନୈତିକ ବ୍ୟବସ୍ଥାକେ ଧ୍ୱଂସ କରିବାର ଲାଗି ଏବଂ ଜନଜୀବନକେ ଆତଙ୍କିତ କରିବାର ଲାଗି ଉଗ୍ରପନ୍ଥୀମାନଙ୍କୁ ତାଳିମ ଦିଆଗଲା। ତାର ଫଳରେ ଭାରତରେ ଅସ୍ଥିରତା ସୃଷ୍ଟି ହେବାର ଏବଂ ଅର୍ଥନୈତିକ ବିଧ୍ୱସ୍ତ ହେବାର ଗୋଟେ ସୂଚନା ଦେଖାଗଲା। ଯେହେତୁ ଚୁକ୍ତି ବିଫଳ ହେଲା, ଯୁଦ୍ଧର ଗୋଟେ ଆବଶ୍ୟକତା ନିହାତି ଜରୁରୀ ପଡ଼ିଲା। ସେତେବେଳେ ପ୍ରାୟ 130-200 ସ୍କୋୟାର କିଲୋମିଟରର ସିଆଚିନ୍, ଲଦାଖ ଏବଂ କାରଗିଲ ଅଞ୍ଚଳର ବରଫାବୃତ ଅଞ୍ଚଳ ଭିତରେ ଗୋଟେ ଲଢ଼େଇର ଯାତ୍ରା ଆରମ୍ଭ ହେଲା, ଯାହାକି ଆଜି 20 ବର୍ଷ ହେଲାନ। ଭାରତୀୟ ସେନାବାହିନୀମାନଙ୍କ ସେତେବେଳେ 529 ଲୋକ ପ୍ରାଣତ୍ୟାଗ କଲେ ଏବଂ ତାର ପରେ ପ୍ରାୟ 3987 ଜଣ ମୃତ୍ୟୁବରଣ କଲେ। ସେଇ ଅମର ଶହୀଦମାନଙ୍କୁ ଆମେ ନିଶ୍ଚିତ ଭାବେ ସ୍ମରଣ କରୁଛୁ ଏବଂ ତାର ଉଦ୍ଦେଶ୍ୟରେ ଆପଣମାନେ ସମବେତ ହୋଇଥିବାର ଲାଗି ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସଚେତନ ନାଗରିକମାନଙ୍କୁ ସହଯୋଗ କରିଥିବା ଲାଗି ସେଥିର୍ଲାଗି ବି ଆମେ ଧନ୍ୟବାଦ ଦେଉଛୁ ଏବଂ କାରଗିଲ ଦିବସ ଉପଲକ୍ଷେ ଯେମାନେ ଜମା ହୋଇଯାନ୍ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି। ରିଟାୟାର୍ଡ଼ ଭାରତୀୟ ସୈନ୍ୟ ବିଭାଗର ଜଣେ ସୈନିକ ମାନେ ଭବାନୀ ଶଙ୍କର ସାହୁ, ପ୍ରକୃତରେ କାରଗିଲ ୱାର୍ଟା ପାକିସ୍ତାନ ଆମକୁ ଧୋକା ଦେଇଥିଲା, ତାର ପ୍ରକୃତ କାରଣଟା ବରପାଲିବାସୀ ଜାଣିବା ଦରକାର। ଆମର ଦିଲ୍ଲୀ ହେଡ଼କ୍ୱାର୍ଟର ଯେନ୍ କରାଚି ହେଡ଼କ୍ୱାର୍ଟର୍ସରୁ ଗୋଟେ ଚୁକ୍ତିନାମା ପତ୍ର ଗୋଟେ ଥିଲା, ସେଇଟା ତ ଏବେ ବର୍ତ୍ତମାନ କ୍ୟାନସେଲ୍ ହୋଇଯାଇଛି। ସେଟା ଯେତେବେଳେ ବରଫ ପଡ଼େ ସେଇ ସମୟରେ ଦୁଇ ଦେଶର ସୈନିକ ଆର୍ମି କ'ଣ କରିବେ କି ରିଟର୍ନ କରିଯିବେ ନିଜ ନିଜ କ୍ୟାମ୍ପକୁ, ବେସ୍କୁ। କିନ୍ତୁ ଯେତେବେଳେ ଦିଲ୍ଲୀରୁ ଅର୍ଡ଼ର ଆସିଲା, ବରଫ ପଡ଼ିଲା, ଆମର ଇଣ୍ଡିଆନ୍ ଆର୍ମିକୁ ୱିଡ୍ର କରି ଦିଆଗଲା, ପାକିସ୍ତାନ ୱିଡ୍ର କଲା, ବଟ୍ ରିଟର୍ନ ପଳେଇ ଆସିଲା, ସେ ରିଟର୍ନ ପଳେଇ ଆସିଲା। ଆଉ ଭାରତୀୟ କେମିତି ଗୋଇନ୍ଦା ବିଭାଗ ସେ ଜିନିଷକୁ ଜାଣିପାରିଲେନି, କିଛି ଗୋଟେ ମିଷ୍ଟେକ୍ ହେଇଯାଇଛି, ଯାହାର ବଦଳରେ କି ଆଜି କାରଗିଲ ୱାର ଆମକୁ ସଂଘର୍ଷ କରିବାକୁ ପଡ଼ିଲା। ଏପ୍ରକ୍ସ 500ରୁ ବେଶୀ ଆମର ସୈନିକ ଶହୀଦ ହେଇଯାଇଛନ୍ତି, ଆଉ ପାକିସ୍ତାନର ସେମାନେ କହୁଛନ୍ତି 500-600, ବଟ୍ କିନ୍ତୁ ମ୍ୟାକ୍ସିମମ୍ 2000-2500 ତାଙ୍କର ସେ ତାଙ୍କର ଆର୍ମି ଡେଥ୍ ହେଇଥିବେ, ଆମେ ଶହୀଦ କହିବାନି, ତାଙ୍କୁ ଡେଥ୍ କହିବା ସେମାନେ ହେଇଥିଲେ। ଆଉ ସେଇ ପରମ୍ପରାକୁ ବଜାୟ ରଖିବାକୁ ଜୁଲାଇ 26 ଆମେ କାରଗିଲରେ ଆମର ବିଜୟ ପତାକା ଉଡ଼େଇଥିଲୁ, ସେଥିପାଇଁ ଆଉ ଏଇ ଯେଉଁ ଅପରେସନ୍ ହେଇଥିଲା, ଏଇ ଯୁଦ୍ଧର ନାଁ ଥିଲା ବିଜେ, ସେଥିଲାଗି ଆମେ ବିଜେ ଦିବସ ଅପରେସନ୍ ବିଜେକୁ ବିଜେ ଦିବସ ରୂପରେ ପାଳନ କରୁଛୁ ଆମେ। ଆଉ ପ୍ରତିବର୍ଷ ଏଇ ଦିନରେ ଆମେ ଶହୀଦମାନଙ୍କୁ ଶହୀଦ ପରିବାରମାନଙ୍କୁ ଟିକେ ମନେ ପକାଇବା, ଟିକେ ଯେଉଁଟାକି ଆମ ଦେଶ ବୋଧେ ଭୁଲି ଯାଉଛି, ତାଙ୍କ ପରିବାର ତାଙ୍କ ବିଷୟରେ ଆମେ ଟିକେ ସ୍ମରଣ କରିବା ତାଙ୍କୁ। ଏଇ ପରମ୍ପରା ଆମେ ଆମର ସୈନିକ ଆସୋସିଏସନ୍ ନିଶ୍ଚୟ ପ୍ରତିବର୍ଷ ଆମେ ଏଇ କାର୍ଯ୍ୟକ୍ରମକୁ ସୁଚାରୁରୂପେ କରିବୁ,
ଯେଉଁଠିକି ଆପଣମାନଙ୍କର ସହଯୋଗ ଦରକାର, ଯେଉଁଭଳିଆ ଆଜି ସହଯୋଗ କରିଛନ୍ତି ଆଉ ଗତ ଆସନ୍ତା ସମୟରେ ବି ଆପଣମାନେ ସହଯୋଗ କରିବେ ସେଥିପାଇଁ, ଆଉ ଆଜି ଯେଉଁ ସହଯୋଗ କରିଛନ୍ତି ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଚାରି।